ହଷ୍ଟେଲ ଛୁଆ ଏପଟେ ଆମେ ଆଜି କଲେଜ ଯାଇବି ନାହୁଁ ଏଇଭଳି କାଲି କିଛି ଝଗଡ଼ା ହେଇଥିଲା ତ କାଲି ସମାଧାନ ହେଇଥିଲା, ପୋଲିସ ମାନେ ଆସିଥିଲେ ସମାଧାନ କରିକି ଯାଇଥିଲେ, ପୁଣି ଆଜି ଆସିକି ଏମିତି ଭଙ୍ଗାରୁଜା କରିକି ଯାଇଛନ୍ତି। ପ୍ଲସ୍ 3 ପିଲାମାନେ ସେମାନେ ସାର୍ ବିନା ୟୁନିଫର୍ମ ସାର୍ ଆମ୍ବେଦକର ହଷ୍ଟେଲ ର କାହିଁକି ଏମିତି? ତମେ ତ ଗୋଟିଏ କଲେଜର ପିଲା ନା ଗୋଟେ କଲେଜର ପିଲା, କିନ୍ତୁ ସେମାନେ ପ୍ଲସ୍ 3 ଅଟୋନମସ୍ କଲେଜର ପିଲା, ଆମେ ପ୍ଲସ୍ 2 ପିଲା। ସେମାନେ ଖାଲି ଦେଖିବାକୁ ଚାହୁଁଛନ୍ତି ମାନେ ତାଙ୍କର ପାୱାର ଅଛି ବୋଲି ସେମାନେ ପ୍ଲସ୍ 2 SC/ST ପିଲା ଆଉ ପ୍ଲସ୍ 3 ପିଲା ବି ଆସୁଛନ୍ତି ତାଙ୍କ ସାଙ୍ଗରେ ବାଡ଼େଇବା ପାଇଁ କିଛି ନାହିଁ। କଣ ଗୋଟେ ଛୋଟ କିଏ ଗୋଟେ କିଏ ଜଣେ ଦି ଜଣ ପର୍ସନାଲ କଥା ହେଇଛନ୍ତି, ତାଙ୍କର ପର୍ସନାଲ ଝଗଡ଼ାକୁ ସେମାନେ ତାକୁ ଆଣିକି ସି କିଛି ପିଲାଙ୍କୁ ଡାକିଦେଇ ତାଙ୍କ ହଷ୍ଟେଲ ପିଲାଙ୍କୁ ଏମାନେ ଆମ ହଷ୍ଟେଲ ପିଲାଙ୍କୁ ଡାକି ଦେଇଛନ୍ତି। ସେ କାଲି ସେ କଥା ଝଗଡ଼ା ହେଇଥିଲା ପୁରା, ସେ କଥା ସମାଧାନ ହେଲା, ତାପରେ ପୁଣି ଆଜି ଆସିକି ଏମିତି ହେଇଛି, ଆଜି ସେମିତି ଏମିତି କହିକି କାଚ ଫାଚ ସବୁ ଭାଙ୍ଗି ଦେଇଛି, ଆମେ ଯାଇବି ନାହିଁ କଲେଜ। 50 ପାଖକୁ ପିଲା ଆସିଥିଲେ ସାର୍, ଆମେ ଇନଭଲ୍ଭ ନାହୁଁ ଏଇ ଝଗଡ଼ାରେ, ଆମେ ରୁମ୍ରେ ଅଛୁ, ତଥାପି ଯାଇକି ଗଭର୍ଣ୍ଣମେଣ୍ଟ ପ୍ରପର୍ଟି ନଷ୍ଟ କରିବା ସହିତ ରୁମ୍ କବାଟ ଭାଙ୍ଗିକି ଆମକୁ ବାଡ଼େଇକି ଆସୁଛନ୍ତି। ସାର୍ ଆମେ କହିବା କଥା କି ସାର୍ ପ୍ଲସ୍ ଯଦି ବି ଝଗଡ଼ା ହେଇଛି ପ୍ଲସ୍ 2 ସେକେଣ୍ଡ ପିଲାଙ୍କ ସହିତ ଝଗଡ଼ା ହେଇଛି, ପ୍ଲସ୍ 3 ପିଲା ବିନା ୟୁନିଫର୍ମରେ ଆମ ହଷ୍ଟେଲକୁ ଏଣ୍ଟ୍ରି କେଉଁଭଳିଆ କରିବେ? ଏଥିପାଇଁ କେବଳ କଲେଜ କର୍ତ୍ତୃପକ୍ଷ ଦାୟୀ ସାର୍। ଘଟଣାଟା ଆକ୍ଚୁଆଲି କାହା ସହିତ ଘଟିଥିଲା କେବେ ସାର୍? କାଲି ଆମ ହଷ୍ଟେଲ ପିଲା ଆଉ ସେମିତି କ'ଣ କଥାରେ ଟିକେ ଏପଟ ସେପଟ ହେଇଥିଲା, ସେଥିପାଇଁ କାଲି ବି ସେଇଠି ଉତ୍ତେଜନା ହେଇଥିଲା, ପୋଲିସ ଆସିଥିଲେ, ଆସିକି କଥାଟାକୁ ସର୍ଟ ଆଉଟ୍ କରିଦେଇଥିଲେ। ତ କିନ୍ତୁ ଆଜି ସାର୍ ଆମେ କଲେଜ 12 ପୂର୍ବରୁ ଆମେ କଲେଜ ଯିବାକୁ ବାହାରୁଥିଲୁ, ହଠାତ୍ ସେମାନେ ଆସିଲେ, ଗ୍ରିଲ୍ଟା ବନ୍ଦ କରିଦିଆଗଲା। ଦେଖନ୍ତୁ ସାର୍ ଗ୍ରିଲ୍ ଅବସ୍ଥା କ'ଣ, ଗ୍ରିଲ୍ଟା ଟୋଟାଲି ଭାଙ୍ଗିଦେଲେ, ଭାଙ୍ଗିକି ଆମ ଡାଇନିଂରେ କିଛି ନାହିଁ ବର୍ତ୍ତମାନ। ଆମେ ପିଇବା ପାଣି ପାଇଁ ଆମେ ଯଦି ଯିବୁ, କାହିଁକିନା ପିଇବା ପାଣିରେ ସେଠି ଆମର ଯେଉଁଟା ଥିଲା ଯେଉଁ ଗୋଟେ ଫ୍ରିଜର୍ ଟାଇପ୍ର ଲାଗିଛି ତାକୁ ଭାଙ୍ଗି ଦେଇଛନ୍ତି, ଉପରେ ଗୋଟେ ଟ୍ୟାପ୍ ନାହିଁ ପାଣି ପାଇଁ ସାର୍। କେବଳ 2 କ୍ୟାମେରା ଅଛି ଯେଉଁଥିରେ CCTV ଫୁଟେଜ୍ ମିଳିପାରିବ ଆମ ଟପ୍ ଫ୍ଲୋର୍ରେ, ଆଉ ସେକେଣ୍ଡ ଫ୍ଲୋର୍ ଏପଟେ ବାଥରୁମ୍ ବେସିନ୍ ଫେସିନ୍ କିଛି ରଖିନାହିଁ, ସବୁ ଭାଙ୍ଗି ଦେଇଛନ୍ତି। ସାଧାରଣ କ'ଣ ଯେଉଁମାନେ ହେଲା ଅଛି ବାଡ଼େଇଛନ୍ତି, ଆର ସବୁ ଭଙ୍ଗାରୁଜା କରୁଛନ୍ତି, ତାର ଯେତେ ସବୁ ଭଙ୍ଗାରୁଜା କରୁଛନ୍ତି ସେମାନେ ଦେବେ। ଆମର ଅବିକା ଡାଇନିଂ ନାହିଁ ଖାଇବାକୁ, ମାନେ ଯୋଉଠି ଖାଉ ଆମେ ସେଠି ନାହିଁ। ତାପରେ ପିଲାମାନେ ସବୁ ଇଞ୍ଜୋରୀ ହେଇଛନ୍ତି, ଅଲଗା ପରେ ମାନେ ମାଡ଼ ମାରି ତାଙ୍କର ହାତ ଗୋଡ଼ ଖଣ୍ଡିଆ କରିଦେଇଛନ୍ତି, ମୁଣ୍ଡ ଫାଟି ଯାଇଛି ପିଲାଙ୍କର, ପିଲା ମେଡିକାଲ ଯାଇଛନ୍ତି। ସେମାନେ ଯୋଉ କହୁଛନ୍ତି ତମେ ମାନେ କିଛି ତାଙ୍କର କିଛି ପିଲାଙ୍କୁ ନେଇକି ପଳେଇ ଆସିଥିଲେ ଏଠିକି? ସାର୍ ସେ କଥା ଜାଣିନୁ ଆମେ, ମୁଁ ତଳକୁ ଆସିଲା ବେଳକୁ ଆମେ କଲେଜ ବାହାରୁଥିଲୁ, ସେତେବେଳେ ସେମାନେ ପୁରା ଗ୍ରୁପ ହେଇକି ଆସିଲେ, ସୁଧାସୁଧି ହେଇକି ଫୋପାଡ଼ିଲେ, ମାନେ ଆଗ ଆସି ଟେକା ସେଠୁ ଗୋଟେ ଫୋପାଡ଼ିଲେ ଆମେ, ତାପରେ ଡରିକି ଆମେ ହେଲା ଅଛି ଉପରକୁ ଯାଇକି ରୁମ୍ରେ ପଶିଗଲୁ, ରୁମ୍ରେ ପଶିକି ଆମେ କବାଟଟା ଦେଇଦେଲୁ, ତାପରେ ହେଲା ଅଛି ସେମାନେ ଆସିକି ମାନେ ୟାକୁ ଏ ଗ୍ରିଲ୍ଟା ଦେଇଦେଇଥିଲେ, ଆମର ଯିଏ ୱାର୍ଡେନ୍ ଅଛନ୍ତି ଗେଟ୍ଟା ଦେଇଦେଇଥିଲେ ତାକୁ ବି ଭାଙ୍ଗି ଦେଇଛନ୍ତି, ଭାଙ୍ଗିକି ତା ଭିତରେ ପଶି ସବୁ ଭଙ୍ଗାରୁଜା କରିଦେଇଛନ୍ତି, ତାପରେ ଉପରକୁ ବି ଯାଇଥିଲେ, ଉପରକୁ ଯାଇକି କବାଟ ବାଡ଼େଇଥିଲେ ରୁମ୍ରେ ପଶିକି। Thank you.